Hello everyone, welcome back to my another new mini vlog. ଆଜିର ବ୍ଲଗ୍ରେ ମୁଁ ଗାର୍ଡେନିଂ ବିଷୟରେ କିଛି କହିବି। କିଛି ତ ବିଶେଷ ଜାଣିନି, ଯେତିକି ଜାଣିଛି ଦେଖିକି ଜାଣିଛି ୟୁଟ୍ୟୁବ୍ ଆଉ ଫେସବୁକ୍ ଭିଡ଼ିଓ ମାଧ୍ୟମରେ। ତ ପ୍ରଥମେ ମୁଁ ଆଣିଥିଲି ଯେଉଁ ଗଛ ଗୁଡ଼ିକ ନର୍ସରୀରୁ, ସେଗୁଡ଼ାକୁ ଆଜି ରିପୋଟିଂ କରୁଛି। ଦୁଇଟା ଗଛ ଆଣିଥିଲି, ଗୋଟେ ଗେଣ୍ଡୁ ଗଛ ଆଉ ଗୋଟେ ଥୋପା ଟଗର ଗଛ। ପ୍ରଥମେ ଗ୍ରୋ ବ୍ୟାଗ୍ରୁ ମୁଁ ସେ ଚିକଟା ମାଟିକୁ ଆଗେ ହଟେଇ ଦେଲି, ଯେଉଁଟା ସେଇଟା ନର୍ସରୀରେ ଦେଇଥିଲେ। ତ ମୁଁ ଦେଖିଛି ଯେତିକି ଭିଡ଼ିଓରେ, ସମସ୍ତେ କୁହନ୍ତି ଚିକଟା ମାଟିଟାକୁ ହଟେଇ ଦେଲେ ସେ ଭଲ ଭାବେ ଗ୍ରୋ କରେ। ସେଥିପାଇଁ ସେଟାକୁ ହଟେଇକି ମୁଁ କିଛି ଖତ ମାଟି ମିଶାଇକି ଗ୍ରୋ ବ୍ୟାଗ୍ରେ ଦେଇଦେଲି। ଏଇଟା ମୋର ଗେଣ୍ଡୁ ଗଛ ରେଡ଼ି ହେଇଗଲା। ଏବେ ଥୋପା ଟଗର ଗଛଟାକୁ ରିପୋଟିଂ କରିବା। ତ ସେଥିପାଇଁ ତ ଯେତେବେଳେ ଆପଣ ସେ ଚିକଟା ମାଟିଟାକୁ ହଟେଇବେ, ଧ୍ୟାନ ଦେଇକି ଯେମିତି ତା'ର ଚେର ଡିଷ୍ଟର୍ବ ନ ହଉ। ପ୍ରଥମେ ମୁଁ କିଛି କିଚେନ୍ ୱେଷ୍ଟ ଦେଇଦେଲି, ତାପରେ ମାଟି ଆଉ ତା ଉପରେ କିଛି ଖତ ଦେଇକି ମୁଁ ଏଇ ଗଛଟିକୁ ସେଟ୍ କରିଦେଲି। ତ ଏବେ ମୋର ସେଟ୍ ହେଇଗଲା, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।